এই পরীক্ষা কথা আমি তুমি জমা ব্যস্ত হও দেখিব আমার রেজাল্ট পুরো ফার্স্ট ক্লাস হবে তা তো শিওর কিন্তু কিন্তু কই গো আরে আমাদের পেপার তুমি করে আমি ভিডিও করে ମୋ ବିଷୟରେ ଜାଣିଗଲା ପରେ ତୁମ ଡାଡି କ'ଣ ତୁମ କଥାକୁ ଆକ୍ସେପ୍ଟ କରିବେ? मम्मी तुम्हें ମୋ ଡାଡି କିନ୍ତୁ ଜମା ଜାଣିନ ମୋ ଡାଡି ବହୁତ ଭଲ ମଣିଷ ସେ କୌଣସି କଥା ପାଳେଇ ଦିଅନ୍ତି ମାନେ ଆଉ ଦେଖିବ ତମ ମୋ ଦେହ କଥା କେବେ ଛାଡେଇବନି ସୁମା मम्मी ତୁ କ'ଣ କହୁଥିଲି କି ଚାଲ ଆଜି ମୋ ଡାଡି ସହିତ ତମକୁ ମ୍ୟାଚ୍ କରେଇଦେବି ନା ହବ ନା ବୁଝିଲ ଆମେ ତ ଏମିତି କଥା ଭିତରେ ମଜା ହେଇଯାଇଥିଲି ଯେ ରାତି ଅନେକ ହେଇଗଲାଣି ଏପଟେ କିଛି ବି ଜାଣିପାରୁନାହାନ୍ତି ଆଉ ଦେଖିଲ ଏ ସାରା ସହରଟା ପୁରାପୁରି ଯେମିତି ଆମ ଦିଜଣଙ୍କ ପାଇଁ ସୁନସାନ ହେଇଯାଇଛି ଏକ ବୃତ୍ତାକାର ସବୁଜ ଘାସ ଗାଲିଚା ଉପରେ ଆସିବ ତମେ ଆଉ ମୁଁ ଆମେ ଦୁଇ ଜଣ ବସି ଏକା ସାଥିରେ ପକ୍ଷୀ ଘୋଡ଼ାରେ ବସି ଆକାଶ ଉଡ଼ିଯିବା ସୁମା I love you! Vivo